ନମସ୍କାର, ଆପଣ ମହାନ୍ତି କିଚେନ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ସନ୍ତୁଳା। ଦେଖିପାରୁଥିବେ ଲୁକ୍ସଟା କେତେ ସୁନ୍ଦର ହେଇଛି, ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏଇଟା ବହୁତ ହି ହେଲ୍ଦି, ସବୁ ପରିବା ମିଶିକି ଏଇଟା ହେଇଥାଏ। ସମସ୍ତଙ୍କ ଘରେ ଘରେ ମଧ୍ୟ ଏଇଟା ହୁଏ। ଏବେ ଚାଲନ୍ତୁ ଦେଖିବା ଏଇଟା କେମିତି ଆମେ ପ୍ରିପେୟାର କରିବା ଆଉ କେଉଁ କେଉଁ ପରିବା ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ତା ପାଇଁ ନେଇଛି ମୁଁ ଏଠି ବିନ୍ସ, ପୋଟଳ, ତାପରେ ବାଇଗଣ ନେଇଛି, ତାପରେ କିଛିଟା ସଜନା ଛୁଇଁ ନେଇଛି, ଭେଣ୍ଡି ମଧ୍ୟ ନେଇଛି, ତା ସହିତ ଆଳୁ ନେଇଛି। ଆପଣ ଚାହିଁଲେ ଯେକୌଣସି ପରିବା ଆଧିରେ ଆଡ଼୍ କରିପାରିକି ସନ୍ତୁଳା କରିପାରିବେ। ଆଉ ଆପଣଙ୍କ ପାଖରେ ଯେଉଁ ବି ପରିବା ଥାଏ, ନିଶ୍ଚୟ ଆପଣ ସେଇଟା ପକାଇକି ସନ୍ତୁଳା କରିପାରିବେ। ଜହ୍ନି ମଧ୍ୟ ପକାଇ ପାରିବେ, ବହୁତ ଭଲ ଲାଗିବ। ଆଉ ଏଠି ବଘରା ପାଇଁ ନେଇଛି ଗୋଟେ ଟମାଟୋ, ପିଆଜ ନେଇଛି, ରସୁଣ ନେଇଛି, କିଛିଟା ଧନିଆ ପତ୍ର ଗାର୍ନିସିଂ ପାଇଁ, ଆଉ କିଛିଟା କଞ୍ଚା ଲଙ୍କା। ଏତିକି ହିଁ ଆମ ଦରକାର। ତାପରେ ଦରକାର ପଞ୍ଚ ଫୁଟଣ, ଲୁଣ, ହଳଦୀ। ଏବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଗରମ କରି ନେଇଛି, ଦେଖିପାରୁଥିବେ। ଗରମ ହେଲା ପରେ ଆମେ କ'ଣ କରିବା? ପ୍ରଥମେ ବାଇଗଣ ଭେଣ୍ଡିକି ଛାଡ଼ିକି ଆମେ ଆଉ ସବୁ ପରିବା ପକାଇ ନେବା, ଯେମିତିକି ଆଳୁ, ଛୁଇଁ, ବିନ୍ସ ଆଉ ପୋଟଳ, ଏସବୁକୁ ଆମେ ପକାଇ ନେବା। ଆକୁ ଆମେ ପ୍ରଥମେ ସିଝେଇବା, କାରଣ ବାଇଗଣ ଓ ଭେଣ୍ଡିକୁ ବହୁତ ନରମ ଲାଗେ, ମାନେ ବହୁତ ନରମ, ସେଇଟା ବହୁତ ସଫ୍ଟ, ମାନେ ସିଝି, ମାନେ ଶୀଘ୍ର ସିଝିଯାଏ। ସେଥିପାଇଁ ଆମେ ପଛରେ ପକାଇବା ସେଇଟା, କିନ୍ତୁ ଆକୁ ଆମେ ପ୍ରଥମେ ସିଝେଇ ନେବା। ଦେଖନ୍ତୁ, ଏସବୁ ପକାଇଲା ପରେ ଆମେ କ'ଣ କରିବା? ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଦେଲା ପରେ ଆକୁ ଆମେ ଗୋଟେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଆକୁ କ'ଣ କରିବା ନା କଭର୍ କରିନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ମାନେ ପରିବା ଗୁଡ଼ା ଟିକେ ଅଳ୍ପ ସିଝି ଆସିଥିବ। ତାପରେ ଆମେ ଭେଣ୍ଡି ଆଉ ବାଇଗଣକୁ ପକାଇ ନେବା। ଦେଖନ୍ତୁ, 5 6 ମିନିଟ୍ ହେଲା ପରେ ଦେଖନ୍ତୁ ଆମ ପରିବାଟା ଟିକେ ଆମର ସିଝି ଆସିଛି, ମାନେ ବେଶୀ ଯଦିଓ ସିଝିନି, ଅଳ୍ପ ସିଝିଛି। ଦେଖନ୍ତୁ, ଆଳୁକୁ ମୁଁ ଚେକ୍ କରୁଛି। ଦେଖନ୍ତୁ, ଏଇ ମୋମେଣ୍ଟରେ ଆମେ କ'ଣ କରିବା? ଭେଣ୍ଡି ଆଉ ବାଇଗଣକୁ ପକାଇ ନେବା। ଦେଖନ୍ତୁ, ଆକୁ ମଧ୍ୟ ଭଲସେ ଗୋଳେଇ ନେବା। ଗୋଳେଇଲା ପରେ ଆକୁ ମଧ୍ୟ କଭର୍ କରିନେବା। ଆକୁ ଆମେ କଭର୍ କରିନେବା 4ରୁ 5 ମିନିଟ୍ ପାଇଁ, ଯେମିତିକି ଆମ ପରିବା ସବୁ ସିଝି ଯାଇଥିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଟିକେ ଖୋଲିଲା ପରେ, 2 3 ମିନିଟ୍ ଗଲା ପରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ ପକାଇଲା ପରେ ପୁଣି ଆଉ 2 3 ମିନିଟ୍ ଆକୁ କୁକ୍ କରିନେବା। ଟମାଟୋଟା ପକାଇଲେ ପରିବାଟା ଟିକେ ସିଝେନି, ସେଥିପାଇଁ ଟମାଟୋ ଆମେ ସବା ଶେଷରେ ପକାଇବା। ଟମାଟୋ ଆମକୁ 2 3 ମିନିଟ୍ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏବେ ଆମେ କ'ଣ କରିବା? ଗୋଟେ ଯେଉଁ ଏଇ ଯେଉଁ ଧରିଛି ଗୋଟେ ପିଠା କାଠି ସାହାଯ୍ୟରେ ଟିକେ ଆମେ ଆକୁ ମାରି ମାରି ନେବା ଏଇଭଳି ଭାବରେ। ଦେଖନ୍ତୁ, ବାଇଗଣ କେତେ ସଫ୍ଟ ହେଇଯାଇଛି। ଏବେ ତ ସବୁ ପରିବା ଆମର ସିଝି ଯାଇଛି, ବେଶୀ ଆଉ ଘାଣ୍ଟିବାନି। ଏବେ ଆମର ତା'ର ତଡ଼କା ପ୍ରିପେୟାର କରିବା। ଏଇଟା ଦେହ ପାଇଁ ବହୁତ ଭଲ ଆପଣଙ୍କର। ଆପଣଙ୍କୁ ରାତିରେ ଖାଇପାରିବେ ଯେ, ମାନେ ହାଲକା ଯେଉଁଟା ଆମେ କରିବା ତରକାରୀ ଭିତରେ, ଏଇଟା ହେଉଛି ସବୁଠାରୁ ବହୁତ ଭଲ ଦେହ ପାଇଁ। ଏବେ ଦେଖନ୍ତୁ, ତଡ଼କା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ଆମେ ଗରମ ହେଲେ ଆମେ କ'ଣ କରିବା? ଗୋଟେ ଛୋଟ ଚାମଚ ଏଠି ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଆମର ସନ୍ତୁଳାଟା ଛୁଙ୍କିଲେ ବହୁତ ଭଲ ଆସେ, ବହୁତ ଭଲ ବାସ୍ନା ବି ହୁଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ସନ୍ତୁଳାଟା ମୁଁ ଯେକୌଣସି ସନ୍ତୁଳା କରୁଛି, ସେଥିପାଇଁ କମ୍ ତେଲ ଆମ ଦରକାର। ତାପରେ ଦେଖନ୍ତୁ, ଗୋଟେ ଅଧ ଚାମଚ ଛୋଟ, ମାନେ ତେଲ ଗରମ ହେଲା ପରେ ଏଠି ମୁଁ ଅଧ ଚାମଚ ଗୋଟେ ପଞ୍ଚ ଫୁଟଣ ଏଠି ମୁଁ ପକାଇ ନେଉଛି। ତା ସହିତ ମୁଁ ଏଠି ଶୁଖିଲା ଲଙ୍କା ମଧ୍ୟ ପକାଇ ନେବି। ଆକୁ 2 ମିନିଟ୍ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଫୁଟଣ ଟିକେ ଫୁଟି ଆସିଲେ ଆମେ ତାପରେ କ'ଣ କରିବା? କଞ୍ଚା ଲଙ୍କା ସହିତ ପିଆଜ ମଧ୍ୟ ପକାଇ ନେବା। ପିଆଜ ଏଇଟା ଗୋଟେ ମୁଁ କାଟି ନେଇଛି, ବାସ୍ ଏମିତି ତାକୁ ରଫଲି କାଟି ନେଇଛି। ପିଆଜକୁ ମଧ୍ୟ ଭଲସେ ଟିକେ ଫ୍ରାଏ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ତାପରେ ଏଠି ଆମେ କ'ଣ କରିବା? ରସୁଣକୁ ପକାଇବା। ରସୁଣକୁ ଆମେ କ'ଣ କରିବା? ବେଶୀ ଭାଜିବାନି, ବାସ୍ ହାଲକା ଭାଜିବା। ବାସ୍ 2 ମିନିଟ୍ ଭାଜିଲା ପରେ, ଯେମିତିକି ରସୁଣ ଆମର ପୁରା ଭାଜି ହେବନି, ସେଇଭଳି ଭାବରେ ଭାଜିବା, ଯେମିତିକି ଭଲ ଲାଗିବ, ବାସ୍ନାଟା ରହିବ ଆମର ସନ୍ତୁଳାରେ। ସେଇଥିପାଇଁ ଆମେ ରସୁଣକୁ ହାଲକା ଭାଜିବା। ଏବେ ଆମେ କ'ଣ କରିବା? ସନ୍ତୁଳାକୁ ପକାଇ ନେବା। ଦେଖନ୍ତୁ, ଏବେ ସନ୍ତୁଳା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେଇକି ତା ଦେହରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେବା ଗୋଟେ ବଢ଼ିଆ ବାସ୍ନା ହୁଏ। ଆପଣ ଯେକୌଣସି ସନ୍ତୁଳାରେ ଧନିଆ ପତ୍ର ନିଶ୍ଚୟ ଆଡ଼୍ କରିବେ, ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଆ ଦେହରେ ବଡ଼ି ମଧ୍ୟ ଏଇଠି ଆଡ଼୍ କରିପାରିବେ। ବଡ଼ି ଯେହେତୁ ମୋ ପାଖରେ ନାହିଁ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚୟ ଏଇଠି ଆଡ଼୍ କରିପାରିବେ। ଏଠି ମୁଁ କିଛିଟା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଲା ପରେ ଆକୁ ମୁଁ 2 ମିନିଟ୍ କଭର୍ କରିନେବି। ତାପରେ ଆମର ରେଡ଼ି ହେଇଯିବ ସନ୍ତୁଳା। ନିଶ୍ଚୟ ଏଇଟା ଏନ୍ଜୟ କରନ୍ତୁ ରୁଟି ସହିତ, ଦେହ ପାଇଁ ବହୁତ ଭଲ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଯଦି ଏବେ ଆପଣମାନଙ୍କୁ ମୋ ରେସିପି ଗୁଡ଼ା ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କିଛିଟା ଜଣାନ୍ତୁ ଯଦି ଆପଣଙ୍କୁ ଭଲ ଲାଗିବ ରେସିପି। ରହିଲି, ନମସ୍କାର।